ଥରେ ଗୁରୁଙ୍କ ନିକଟକୁ ଶିକ୍ଷା ଲାଭ କରିବା ଲାଗି ଆସିଥିବା ଶିଷ୍ୟ ପଚାରିଲା, ମୁଁ ଭଗବାନଙ୍କୁ କେଉଁଠି ପାଇବି? ଭଗବାନ ଅଛନ୍ତି କେଉଁଠି? ଗୁରୁ ତାକୁ ନେଇ ନିକଟସ୍ଥ ଏକ ମନ୍ଦିରକୁ ଗଲେ। ସେଦିନ ମନ୍ଦିରରେ କୌଣସି ଏକ ଉତ୍ସବ ଥାଏ। ଅନେକ ଲୋକ ସମବେତ ହୋଇଥାନ୍ତି। ଘଣ୍ଟ ଓ ଶଙ୍ଖ ମଧ୍ୟ ବାଜୁଥାଏ। ଅନେକ ଲୋକ ଆଖି ବୁଜି ମନ୍ଦିରର ପ୍ରାଙ୍ଗଣରେ ବସିଥାନ୍ତି। ଗୁରୁ ଏବଂ ଶିଷ୍ୟ ସେଇଠାରେ ବସିଲେ। ଉଭୟ ଆଖି ବୁଜି ଭଗବାନଙ୍କୁ ପ୍ରାର୍ଥନା କଲେ। ହଠାତ୍ ଗୁରୁ ପ୍ରଶ୍ନ କଲେ, ତୁମେ ଆଖି ବୁଜିଛ କାହିଁକି? ଶିଷ୍ୟ ଉତ୍ତର ଦେଲା, ଭଗବାନଙ୍କୁ ଦୁଃଖ ଜଣାଇବା ଲାଗି ପ୍ରାର୍ଥନା କରୁଛି। ଗୁରୁ ପୁଣି ପ୍ରଶ୍ନ କଲେ, ଭଗବାନ କେଉଁଠି ଅଛନ୍ତି? ଶିଷ୍ୟ ଉତ୍ତର ଦେଲା, ମନ୍ଦିର ଭିତରେ। ଗୁରୁ କହିଲେ, ତେବେ ଭଗବାନଙ୍କ ସହିତ କଥା ହେବା ଲାଗି ଆଖି ବୁଜିଛ କାହିଁକି? ତୁମେ କାହାକୁ କିଛି ଅନୁରୋଧ କଲାବେଳେ ଆଖି ବୁଜ କି? ତାପରେ ପୁଣି ଗୁରୁ ପଚାରିଲେ, ଏବେ କୁହ ତୁମେ ଆଖି ବୁଜିଥିଲ କାହିଁକି? ଶିଷ୍ୟ କହିଲା, ମହାତ୍ମା ଏବେ ବୁଝିଲି। ପ୍ରକୃତ କଥା ହେଲା ଭଗବାନ ଆମ ଭିତରେ ହିଁ ଅଛନ୍ତି। ଆମକୁ ଆମ ଭିତରକୁ ଦେଖିବାକୁ ହେଲେ ଆଖି ବନ୍ଦ କରିବାକୁ ପଡ଼େ। ତାପରେ ଗୁରୁ କହିଲେ, ତୁମେ ଠିକ୍ ବୁଝିଛ।